ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବନେଇବି ପିଠା ଚାଉଳରେ କ୍ଷୀରି। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା। ତ ସାଙ୍ଗମାନେ, ଏଠି ମୁଁ କିଛି କାଜୁ ନେଇଛି। ଏଠି କାଜୁକୁ ଭଲ ଭାବରେ ଆକୁ ଟିକେ ଗ୍ରାଇଣ୍ଡ କରିଦେବା, ମାନେ ବାଟି ନେବା। ତ ସାଙ୍ଗମାନେ, ଏଠି ମୁଁ ବସେଇଛି ଗୋଟେ ଜାଗା, ଯେହେତୁ କ୍ଷୀରି ବନେଇବା ପାଇଁ। ତ ସାଙ୍ଗମାନେ, ଏଠି ମୁଁ ତେଲ କିଛି ଦେଇଛି, ଏଠି କିଛି କିସମିସ୍ ଦେଇଛି। ତ କିସମିସ୍କି ଭଲ ଭାବରେ ଏପଟ ସେପଟ କରିକି, ଏଠି କାଜୁ ବି ଦେଇଛି, ତାକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ତେଜପତ୍ର ଗୋଟେ ଦେଇଛି। ତାକୁ ଏପଟ ସେପଟ କରିକି ଭାଜିଲା ପରେ, ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ପକାଇବା ଚାଉଳ। ଦେଖନ୍ତୁ, ପିଠା ଚାଉଳ ବହୁତ ବଡ଼ ବଡ଼ ହେଇଛି। ତ ଆକୁ ଚାଉଳଟାକୁ ଭଲ ଭାବରେ ଭାଜି ନେବା। ଭାଜିଲା ପରେ, ତ ସାଙ୍ଗମାନେ, ତାପରେ ଏପଟେ ମୁଁ କ୍ଷୀର ଦେଉଛି। କ୍ଷୀର ଫୁଟେଇକି ରଖିଥିଲି। ତ କ୍ଷୀର ଦେଖନ୍ତୁ ସାଙ୍ଗମାନେ, ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ ସିଝିବା ପାଇଁ ବି ଛାଡ଼ି ଦେଇଛି। ତ ସିଏ ଭଲ ଭାବରେ ଫୁଟିବ, ସିଝିବ। ତାପରେ ଏବେ ଟିକେ ସିଝିଲା ଭଳିଆ ହେଇଗଲାଣି। ଯେଉଁ କାଜୁକୁ ବାଟିକି ରଖିଥିଲି, କାଜୁ ବଟା ଏବେ ଦେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁ ଯେଉଁମାନେ ଦେଖୁଛନ୍ତି। ଏପଟେ ମୁଁ ଚିନି ପକାଇ ଦେଇଛି ମିଠା ଅନୁସାରେ। ତାକୁ ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଘାଣ୍ଟିଲି ଏପଟ ସେପଟ କରିକି। ଏବେ ସେ ମୋଟା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଚାଉଳଟା ଭଲ ଭାବରେ ସିଝିକି ଟିକେ ମୋଟା ହେଇ ଆସିଲାଣି। ସାଙ୍ଗମାନେ, ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ। ପିଠା ଚାଉଳରେ କ୍ଷୀରି କରିପାରିବେ, ଯଦି ବି କ୍ଷୀରି ଚାଉଳ ନଥାଏ। ତ ମୋର ପିଠା ଚାଉଳ ଘରେ ଥିଲା, ମୁଁ ବନେଇଥିଲି। ଦେଖନ୍ତୁ, କ୍ଷୀରି ଏବେ ହେଇଯାଇଛି। ରହିଲି, ଜୟ ଜଗନ୍ନାଥ।